ବଜେଟ୍ ପୂର୍ବରୁ ବଡ଼ ଆଶା, ଦେଶ ପାଇଁ ଖୁସି ଖବର। IMF ର ଆକଳନ 2022 ରେ ଦେଶରେ ଅଭିବୃଦ୍ଧି ହାର 9% ରହିବ। କରୋନା ମହାମାରୀ ଯୋଗୁଁ ବିଶ୍ୱରେ ଆର୍ଥିକ ଅଭିବୃଦ୍ଧିରେ ମାନ୍ଦାବସ୍ଥା ସତ୍ତ୍ୱେ ଏହା 9% ରହିବା ନେଇ ଆକଳନ କରିଛି IMF। ଚୀନର ଅଭିବୃଦ୍ଧି ହାର 4.8% ରହିଥିବା ବେଳେ ଏହାର 2 ଗୁଣରେ ଅଧିକ ରହିବ ଭାରତର ଅଭିବୃଦ୍ଧି। ବଡ଼ କଥା ହେଲା ବିକଶିତ ଦେଶଗୁଡ଼ିକ ଯେମିତିକି ଆମେରିକାରେ ଅଭିବୃଦ୍ଧି ହାର 4% ରହିବା ନେଇ ଆକଳନ କରାଯାଇଥିବା ବେଳେ ଇଂଲଣ୍ଡ 4.1% ଏବଂ ଜାପାନର ଅଭିବୃଦ୍ଧି 3.3% ରହିବ ବୋଲି କହିଛି IMF, ଯାହାକି ଭାରତର ଅଭିବୃଦ୍ଧି ହାର ତୁଳନାରେ ବହୁତ କମ୍। ଯେଉଁ ପ୍ରକାରରେ ଭାରତର ରିକଭରି ପ୍ରୋସେସ୍ ଆସୁଛି, ଯେଉଁ ପ୍ରକାରରେ ପଲିସି ଚେଞ୍ଜ ଆସୁଛି, ବିଭିନ୍ନ ପ୍ରକାର ରିଫର୍ମ ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି, ଏବଂ ଆମେ ଆଶା କରିବା ଯେ ଭାରତ ପୁଣି ଥରେ ହାଇ ଗ୍ରୋଥ୍ ପାଥରେ ଆସିବ, ଯେଉଁଟାକି ବିକଶିତ ଦେଶ ଯେଭଳି ଆମେରିକା ହୁଅନ୍ତୁ ବା ଚାଇନା ହଉ, ତା ସମକକ୍ଷ ବା ତାଠାରୁ ଅଧିକ ଗ୍ରୋଥ୍ ଆଚିଭ୍ କରିପାରିବ। ଗତବର୍ଷ ଅକ୍ଟୋବରରେ 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଦେଶର GDP ର 9.5% ରହିବା ନେଇ ଆକଳନ କରିଥିଲା IMF। କରୋନା ମହାମାରୀ ଯୋଗୁଁ ବିଶ୍ୱର ଅର୍ଥନୈତିକ ଅଭିବୃଦ୍ଧି ଧୀମା ରହିଛି। ପୁଣି ଅର୍ଥନୀତି ଟ୍ରାକ୍କୁ ଫେରିବା ଲାଗି ବିଭିନ୍ନ ଦେଶ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଦେଶଗୁଡ଼ିକ ମଧ୍ୟରେ ଯାତାୟତ କଟକଣା ଥିବାରୁ ବିଭିନ୍ନ ଶିଳ୍ପାନୁଷ୍ଠାନରେ ଶ୍ରମ ସଙ୍କଟ ଦେଖାଦେବା ଫଳରେ ଏହାର ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ିଛି। ଏହାକୁ ଦେଖି ବିଶ୍ୱର 190 ଦେଶକୁ ଆର୍ଥିକ ସୁବିଧା ପ୍ରଦାନ କରୁଥିବା IMF ଆକଳନ କରିଛି ଯେ 2022ରେ ବିଶ୍ୱ ଅର୍ଥବ୍ୟବସ୍ଥା 4.4% ହାରରେ ଆଗକୁ ବଢ଼ିବ, ଯାହାକି ପୂର୍ବ ଅନୁମାନଠାରୁ ବହୁତ କମ୍। ଗତବର୍ଷ ଏହା 5.9% ରହିବା ନେଇ ଆକଳନ କରିଥିଲା IMF। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।